Welcome to my channel Latest News Fast ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପିଏମ୍ କିଷାନ ଟଙ୍କାକୁ ନେଇ ବଡ଼ ଅପଡ଼େଟ୍। ଜଲ୍ଦି ଧ୍ୟାନ ଦିଅନ୍ତୁ, ନହେଲେ ମିଳିବନି 16ତମ କିସ୍ତି ଟଙ୍କା। ଏହି କାମ ନ କଲେ ମିଳିବନି କିସ୍ତି ଟଙ୍କା। ଆସନ୍ତୁ ଜାଣିବା କେଉଁ କାମ କରିବା ଦ୍ୱାରା ଆମ କିସ୍ତି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆସିପାରିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା ଏମିତି ସମସ୍ତ ପ୍ରକାର ଦେଶ, ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚାଲିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା କମା କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ମୃଦା ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଓ ପ୍ରଧାନମନ୍ତ୍ରୀ କୁସୁମ ଭଳି ପ୍ରମୁଖ ଯୋଜନା ଅନ୍ତର୍ଭୁକ୍ତ ରହିଛି। ସେହିପରି ଅଦ୍ୟାବଧି ଚାଷୀମାନେ ପିଏମ୍ କିଷାନ ଯୋଜନା ଅଧୀନରେ 15ଟି କିସ୍ତି ଟଙ୍କା ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ଗୋଟିଏ ବର୍ଷରେ 6000 ଟଙ୍କା ପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥାଏ, ଯାହା ତିନୋଟି କିସ୍ତିରେ ଆକାଉଣ୍ଟକୁ ଆସିଥାଏ। ଆସନ୍ତୁ ଜାଣିବା ଆମ ପିଏମ୍ କିଷାନର 16ତମ କିସ୍ତି କେବେ ଆସିବ ଏବଂ କେଉଁ କାମ କରିବା ଦ୍ୱାରା ଆମ ପିଏମ୍ କିଷାନ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଆସିପାରିବ। ଆସନ୍ତୁ ଜାଣିବା କେବେ ଆମ ପିଏମ୍ କିଷାନର 16ତମ କିସ୍ତି ଆସିବ। ଗତ ନଭେମ୍ବର ମାସରେ ଏହି ଯୋଜନାର 15ତମ କିସ୍ତି ଟଙ୍କା ପାଇଥିଲେ ଚାଷୀ। ବର୍ତ୍ତମାନ କୋଟି କୋଟି ଚାଷୀ 16ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ସରକାର ଚଳିତ ବର୍ଷ ଫେବୃଆରୀ ଶେଷ ସୁଦ୍ଧା ଏହି ଟଙ୍କା ଜମା ହେବା ନେଇ ଆଲୋଚନା ହେଉଛି। ଆସନ୍ତୁ ଜାଣିବା ଆମ କେଉଁ କାମ କରିବା ଦ୍ୱାରା ଆମ ପିଏମ୍ କିଷାନ ଟଙ୍କା ସଠିକ୍ ଭାବରେ ଆସିପାରିବ। ନିକଟରେ ପିଏମ୍ କିଷାନ ଯୋଜନାର ଅନେକ ଅପଡ଼େଟ୍ କରିଛନ୍ତି ସରକାର। ଏହି ଆଧାରରେ ଜଣେ ଯଦି ଆପଣ ଜମିର କିସମ ଯାଞ୍ଚ କରାଇ ନାହାନ୍ତି କିମ୍ବା କେୱାଇସି କରାଇ ନାହାନ୍ତି, ତେବେ ଆପଣଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ। ତେଣୁ ତୁରନ୍ତ ଆପଣ ଜମି ପଟ୍ଟା ଯାଞ୍ଚ କରନ୍ତୁ ଏବଂ ପିଏମ୍ କିଷାନର କେୱାଇସି କରନ୍ତୁ, ଯାହାଦ୍ୱାରା ଆପଣ ସହଜରେ ଟଙ୍କା ପାଇପାରିବେ। ଏମିତି ସମସ୍ତ ପ୍ରକାର ଦେଶ, ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।